ଯୋଉ ମନ୍ତ୍ରୀଙ୍କ ବିଷୟରେ ଆପଣ ଅଭିଯୋଗ କରୁଛନ୍ତି ତାଙ୍କଠାରୁ ବଡ ଦୋଷୀ ଆପଣ ନା ନାହିଁ, ସେଇଟା ମଧ୍ୟ ଭକ୍ତ ବାବୁ ମଧ୍ୟ ରଖିବା ଦରକାର। ଶେଷରେ ମାନିଲା ବିଜେଡି, ଖୋଲୁ ଖୋଲୁ ଖୋଲିଦେଲେ ବିଜୁ ଜନତା ଦଳର ପୋଲ, ଆଉ ବିଜେଡିର ପୋଲ ଖୋଲି ଏବେ ଚର୍ଚ୍ଚାରେ ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କୁ ଟାର୍ଗେଟ କରିବାକୁ ଯାଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପୋଲ ଖୋଲି ନାହାନ୍ତି ତ ସସ୍ମିତ। ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ। ସସ୍ମିତ କହିଛନ୍ତି ଭକ୍ତ ହେଉଛନ୍ତି ବଡ଼ ଦୋଷୀ, ତେବେ ସସ୍ମିତଙ୍କ ଭାଷାରେ ଛୋଟ ଦୋଷୀ କିଏ ତାକୁ ନେଇ ଉଠିଛି ପ୍ରଶ୍ନ। ମହାଲିଂ କଲେଜର ମୁଖିଆ ଗୋବିନ୍ଦ ସାହୁଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ଓ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଫଟୋ ଦେଖାଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ସସ୍ମିତ, ଆଉ ଟ୍ରଷ୍ଟର କାଗଜପତ୍ର ରଖି ଭକ୍ତଙ୍କ ପୁଅ କ୍ରାନ୍ତିଙ୍କ ନାଁ ନେଇ ଅନେକ ପ୍ରଶ୍ନ ଭକ୍ତଙ୍କ ପାଇଁ ରଖିଛନ୍ତି ସସ୍ମିତ। ତେବେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ କିଏ ସେ ସାନ ଦୋଷୀ ତାକୁ ନେଇ ଉଠିଛି ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀ କରି ମମିତା ମେହେର ହତ୍ୟାକାଣ୍ଡର ପୋଲ ଖୋଲିଥିଲେ ଭକ୍ତ, ରାଜ୍ୟ ସରକାରଙ୍କୁ ସିଧା ସିଧା କରିଥିଲେ ଟାର୍ଗେଟ, ଆଉ ଖୋଲି ଦେଇଥିଲେ ଖୋଦ ରାଜ୍ୟ ସରକାର ସୁରକ୍ଷା ଦେଇ ଆସୁଥିବା ଗୃହମନ୍ତ୍ରୀଙ୍କ ପୋଲ, ଆଉ ଭକ୍ତଙ୍କ ନିଶାନାରେ ଥିଲେ ଖୋଦ ରାଇଜ ମୁଖିଆଙ୍କ ସହ ପୋଲିସ ବିଭାଗର ଅଧିକାରୀ। ଆଉ ମଧ୍ୟାହ୍ନରେ ଭକ୍ତଙ୍କ ପଦ୍ମତୋଳା ପରେ ଅପରାହ୍ନରେ ଭକ୍ତଙ୍କ ବିରୋଧରେ କାଗଜପତ୍ର ଧରି ବାହାରିଥିଲା ବିଜେଡି। କାର୍ଯ୍ୟକ୍ରମରେ ସେ ସ୍କୁଲକୁ ଯାଇଛନ୍ତି, ଅଧିକାଂଶ ଏମ୍ପି ଯାଇଛନ୍ତି, ମୁଁ ବି ଯାଇଛି, ଗୁଡ଼ାଏ ଲୋକ ଯାଇଛି, ଯିବାଟା କିଛି କଥା ନୁହଁ ଗୋଟେ ଅନୁଷ୍ଠାନ। କିନ୍ତୁ ସେଇ ନିର୍ବାଚନ ମଣ୍ଡଳୀର ସେ ବିଧାୟକ, ସେ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକିରି ଓଡ଼ିଶାରେ ଥାଇ, ଭୁବନେଶ୍ୱରରେ ଥାଇ, ଭବାନୀପାଟଣାରେ ଥାଇ ସେଠିକୁ ଗଲେ ନାହିଁ କାହିଁକି, ପଦେ କଥା କହିଲେ ନାହିଁ କାହିଁକି, ଅପରାଧୀକୁ ଗିରଫ କରାଯାଉ, ଫାଶୀ ଦିଆଯାଉ, ଦଣ୍ଡ ଦିଆଯାଉ, ଯେଉଁ କଥା ସବୁ ତାଙ୍କର କର୍ତ୍ତବ୍ୟ ଦୃଷ୍ଟିକୋଣରୁ କହିବା କଥା ସେ ସବୁ ନ କହିକି ଚୁପ୍ ରହିଲେ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ଜଳୁଛି ଓଡ଼ିଶା, ରାଜ୍ୟବ୍ୟାପୀ ଅସନ୍ତୋଷ, ଆଉ ଏହାରି ଭିତରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା। ତେବେ ସବୁ ଭିତରେ କିଏ ସେ ସାନ ଦୋଷୀ ଆଉ ତାଙ୍କ ନାଁ କାହିଁକି ପ୍ରକାଶ କଲେ ନାହିଁ ସସ୍ମିତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।